कौन कोड़ी है हेलो हाय नमस्कार जय जगन्नाथ मु अभिजीत वेलकम कर ब्लॉग्स को आशा कर समस्त भल रहे आम पूर्व वीडियो जोटा कि मेकिंग ऑफ मथार टिकली माने बिहाइंड द सीन शूटिंग सेट रे आम कौन कौन करूँ आपण मैंने देखि एंजॉय करते जो न देखी निश्चिंत जाकि देखूँ पूरा वीडियो देखते आम म्यूजिक वीडियो न देखी पूरा वीडियो जाकि देखूँ जहाँ जोड़िया चैनल अच्छी तो आपण मानक लगे निश्चिंत कमेंट बॉक्स फुल करदे चलतु आज तो पाग देख पार्थ पूरा वर्षा वर्षा अच्छी आज हूँ बुधवार आगू गणेश पूजा आसमुनि बर्थडे आसू प्रकार ओकेजन आगू आगू मोर खर्च भी हाँ जा चलते आज डेली रुटीन आपण मान सहित सेयर कराया देखुची मामा तो ऑफिस जीव बाहर मामा पल बोधे तो जी आशीष आशीष मैंने मोर फ्रेंड आशीष अपेक्षा करे कौटे जीव कटे खाइबू भोक है सका खाई कि बर्षा टाइम भोक होती जीवा जहाँ जहाँ करेयर कराया चलते तो बर्तमान आशीष बाबू अच्छे रंगीन गाई गाड़ी खोलू खोलु गीत बाजु तुम चका लिक अच्छा चका लिक पूरा लीक धरती का बोझ हो गल पूरा टोटल मिसी चक्का लगुच तो बेंड है भाया हाँ हेजी कम बम कौन हम कहल मुझे पल तू डाण पड़ आउ न दी कहीं तो जी टेकी हम कहीं बाजबानी सार कौन चलु हिंदी खान दुकान बोलो भल चिकेन मैदा पूरी मैदा पूरी को चिकेन किन खाई अच्छा बाइक बर्तमान देखिपे भाई स्विफ्ट मॉडिफाइड स्विफ्ट रेडियल ट्रायल बोली सॉरी रेडियल टायर बोली भाई पतला लोकटा बोली कि जना पड़ानी आज सार खाया दौन तब तो खाइबू हाँ पाई आम आस बर्तमान बबान हरी खाई पेटिस वेटिस खाई पाठ पढ़ नोबेल थुआई पचपट देख बढ़िया मोर गोटे फोटो उठे खाईद पेटिस फ्रेश सैंडविच बबान हरी भाई गोटे चषमा खोजा चलती हाँ आम तो या करूँ का फटो सुट हो फोपड़ा हो चशमा मो चशमा ठीक कथा भाई पठेल भिडियो एडिट हो काटिदेवि हौ तो बर्तमान समय साढ़े तीन टाइम मुझे पहुँचल दस घर आम देखेबी आम छुआ गुड़ा कौन कर एकाठी अच्छा आंटीना सेरा धड़ु हेली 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 खाऊनु समस्त खाऊ दही भात हेली छुआ दे केवड़ू देसे तौ ए बाड़ी भितर से सामना घर बाड़ी भितर जो रोचे तो मो गाड़ी देख पार्थे कत सुंदर देखा ये हूँ आशीष बाबू गाड़ी जीवा घर को देखा झुमरी तेलिया कौन कर छाड़ा तो किसी कर नए फिर भी देखा चल किए कौन कर इंस्टाग्राम छा कि तोरा ना संसार ना डलवा गुड मॉर्निंग ओहो हाउ आर यू केमति अच्छा सिउरा अरे पानी रे पड़ी छी कहू बल्टे कोइ बाबूनी कोइ बाबूनी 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 को पानी रे पड़ी छी कहू कुंभी रे अड़ू गई है तू सुन याडे पानी रे पड़ी छी कहू आमे कहू तापर कहू कल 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 कहू पानी रे पड़ी कहू
କଣ ତୋ ଦାନ୍ତ ନା ଏଟା କଣ କାହିଁକି ପାଣିରେ ପଡିଛି କଉ ବାବୁନି ତୋ ମାମୁଁ ହିରୋ ହେଇ ଜାଣିଛୁ ତ ଡହରାଟା ପୁରା ନା ଗୁମ୍ଭୀର ପଶିଛି ପାଣିରେ ଗୁମ୍ଭୀର ଅଛି ପାଣି କଥା ଉଠିଲେ କଣ ଗୁମ୍ଭୀର ଅଛି ଆଉ ତୁ ଦେଖିଲୁ ନାଇଁ ଦେଖ ଦେଖ ସାର ନା ସାର ଆକାଶ ପଡିକି ମତ ଡରୁଛୁ ବାବୁନି ଇଗଲୁ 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 ଆରେ ଶଗଡ଼ ପଶିକି ପଳେଇବ ତ ଦାନ୍ତ ଭିତରେ ନମସ୍କାର ଜୟ ଜଗନ୍ନାଥ କରୁଛନ୍ତି ଲାଇଭ ଆସୁଛି ମୁଁ କିକ ରେ ରାବିଆ ଜୟ ଜଗନ୍ନାଥ ଡାଲମା ଦାନ୍ତରେ ତ ଶଗଡ଼ ପଶିକି ଯିବ 200 କମ୍ପ୍ଲିଟ ହେଇଗଲା ଆମ ମଥାର ଟିକିଲିରେ ସେଥିପାଇଁ ଇଏ ଲାଇଭ ଆସିଛନ୍ତି ମ୍ୟାଡମ ଜିତୁ ଡାଲମା ଡାଲମା ତାକୁ ଦେ ଚାପଟାଟା କୁତୁ କୁତୁ କରିଦେ ଅଣ୍ଟାକୁ କୁତୁ କୁତୁ କରିଦେ ସମୟ ହେଲାଣି ଚାଷ ସ୍ୱାମୀଙ୍କ ଫର୍ମାସ ଅଣ୍ଡା ଆମଲେଟ ଆଉ ପଖାଳ ଆମର କଣ ଗଣେଶ ପୂଜା ହବ ହଉ ତେଲ ପକା ନା ବା ଚଉଡ଼ା କରିଦିଅ ପୁରା ପତଳା ହବ ମରିଯାଇଥାଏ ମୁଁ ପତଳା ଟିକେ ପଖାଳ ସହିତ ବଢ଼ିଆ ଲାଗିବ ବେଶୀ ନାଇଁ ନାଇଁ ପତଳାଟା ମସ୍ତ ଲାଗେ ନଙ୍ଗା ପକେଇଛ ମୋର ଚାଲିଛି ଅଣ୍ଡା ଆମଲେଟ୍ କଣ ଖବର କୁଆଡେ ଯାଇଥିଲ କି ପୂଜା ଫେର କରୁଛି ପଚାରୁଛୁ ଗୋଟେ ତାକୁ କୁଆଡେ ଯାଇଥିଲୁ ସୋନୁ ଏଡ଼ନୁ କୁଆଡେ କୋଉଠି ହବ ଏଠି କରିବା ତ ରେଡ଼ି ତ ଏଥର ଗଣେଶ ପୂଜା ଭୋଗ ହବ ତ ବାଉଁଶ ଆସିଲାଣି ବାବା ଯାଇଥିଲେ କି ତମେ କେଉଁଥର ସବୁ ଯାଇଥିଲ ଓଲା ଅଟୋ କେତେ ଜଣ ଅଟୋ କେଉଁଥିରେ ଆସୁଛି ବାଉଁଶ କେଉଁଟ ପାସେଞ୍ଜର ଅଟୋ କେଉଁ ଅଟୋ କାହିଁ ଏତେ ଲମ୍ବା ଆସିପାରିବ ବାଉଁଶ ନା କାଟିକି ଆଣୁଛ କାଟିକି ଆଣୁଛ ସବୁ ଚାଲାକ ହେଇଗଲାଣି ଆଉ ଶୁଣୁ କ'ଣ କହିଲା ଇଏ କ'ଣ କହୁଛି କି ତୁ ପୁରା ଦବୁ କ'ଣ ଶୁଣୁ ତୁମ ଭାଇ ତୁମ ଭାଇ ତୋ ଭାଉ ଯୋଉ କ'ଣ ତୁ ଦବ ତୁ ଚଳେ ହଉ ହଉ କାଇଁ ବାଉଁଶ ଆଇଲେ ମୁଁ ବାହାରେ ଜାଣିନି କିଛି ସାଇକେଲ ଆଇଲା ସାଇର ତ ସାଇକେଲ ସଜଡ଼ା ହବାକୁ ଏତେ ବାଟ ଯାଉଛି କୋଉଟା ବ୍ରେକ୍ ନୂଆ ପଡିଲା ନା ହଁ ଧୂଆଁ ହବ ତ ଭାଙ୍ଗି ଦଉଛ ତମେ ଷ୍ଟଣ୍ଡ ମାରିକି ଧୂଆଁ ହବ କହୁଛ
ତତେ ବ୍ରେକ୍ ନୂଆ ସଜଡ଼ାଉଛୁ, ତୁ ଏୟା କରୁଛୁ କ'ଣ? ଆଇଲାଣି ପରା ତମର ତ ବର୍ତ୍ତମାନ ଏଠି ଆମର ଏଠି ଗଣେଶ ପୂଜା ହବ, ଆଉ ଆମ ଛୁଆମାନେ ସବୁ ରେଡ଼ି କରୁଛନ୍ତି, ବାବା ଯାଇକି ଛୁଆଙ୍କ ସହିତ ମିଶି। ଆରେ ହେ ଏଇଟା କିଏ? ତୁ ଆଦିତ୍ୟ, ତୁମେ କେତେବେଳେ ଯାଇଥିଲ? ସବୁ ବା ଗ୍ୟାସ୍ ବି ନେଇଲ କି? ହଁ ହଉ, ପାଉନ କେଉଁଠି ହବ ଗଣେଶ ପୂଜା ତମର? ଏଇଠି ଫାଇନାଲ ଏଇଠି ତୁ ହଁ ତୋ ବାର୍ଥଡେ ଗଣେଶ ପୂଜା ହବ ଆମର। ଏଠି ସବୁ ଅଟୋରେ ସବୁ ଲୋଡ଼େଇକି ଶୁଣୁ କ'ଣ ଆପ୍ସ ଫାପ୍ସ ଦେଖ। ଏଇ କାହିଁ ସେମିତି ହେଉଛୁ? ଏଇ ଡହରା ଏଇଟା ଅଟୋରେ ସବୁ ଆମ ସାଇଡ଼ରୁ ଲୋଡ଼େଇକି ସେ ପାଉଁଶ ଗଣେଶ ପୂଜା ହବ ତାହେଲେ ଆଉ। ହଁ ଆସ ରେଡ଼ି। ତ ଆମେ ଆଗକୁ କରୁଥିଲୁ ଗଣେଶ ପୂଜା, ଏବେ ଆମ ପର ଜେନେରେସନ୍ ମାନେ ଆମ ସୋନୁ ହେରିକା ସାଇ ହେରିକା ଗଣେଶ ପୂଜା ପାଇଁ ଆସିଗଲା ବାଉଁଶ ବାଉଁଶ। ବାବା ଯାଇକି ସାଇଡ଼ରୁ ପିଲାଙ୍କ ପାଇଁ କଟାକଟି କରିକି ଧରିକି ପଳେଇ ଆସିଛନ୍ତି। ଗଣେଶ ପୂଜାଟା ଏଥର ଘୋଘା ହେବ, ଆଉ ଡେଲି ରାତିରେ ତ ଫ୍ରି ଟାଇମ୍ ବାହାର କଲେ ସେମାନେ ପାଠ ପାଠ ପଢ଼ିକି ଆସିଲା ପରେ ନିଜେ କରିବାର ମଜା ଅଲଗା। ମାନେ ନିଜେ ଘର ପାଖରେ ଯେହେତୁ କରେ, ନିଜେ ବନ୍ଧାବନ୍ଧି କରି ନିଜେ ଡେକୋରେସନ୍ କରିକି ଗଣେଶ ପୂଜା କରିବାର ମଜା ଅଲଗା। ଚାଲନ୍ତୁ, ମାମା ଆସିଲା ବୋଧେ, ମାମା କି ମାମୁଁ କିଏ ତ ଜଣେ ଆସିଛନ୍ତି ଆଉ। ଦେଖୁଛି ରଞ୍ଜିତେ ପକେ ମାମା, ତୋର ଏଇଟା ଏରୋପ୍ଲେନ୍ଟା ନା? ଏଇଥିରେ ମାମା ଯିବ, ଆଉ କେଉଁଥିରେ ଯିବନି ମାମା ଏରୋପ୍ଲେନ୍ଟା। ମ୍ୟାଡ଼ାମ ଗଣେଶ ପୂଜା ପାଇଁ ପୁରା କଟାକଟି ହେଇକି ସେଠୁ ବାଉଁଶ ଫଉଁଶ ଆସି ବାବା ଯାଇ କାଟିକୁଟି ଆଣି ଛୁଆ ନେଇକି ଯାଇଥିଲେ, ସବୁ ନେଇକି ଯାଇଛନ୍ତି। ହବ ଗଣେଶ ପୂଜା ତାହେଲେ ଆଉ? ହଁ ଏଇଠି କରିବେ, ଆମ ପିଲା ରେଡ଼ି, ଗଣେଶ ପୂଜା ବି ରେଡ଼ି ଆଉ କ'ଣ। ରୁଣେଣୀ ଅଫିସରୁ ଆଇଲୁ କହୁଛି, କିଛି ଏକ୍ସରସାଇଜ ନା ଚୋପା ଭାଇ ନ କହିଲେ ତୁ ତ ହେଲୁ ମେନ୍ ବ୍ଲଗ, ଭାଇ କ'ଣ କରିବୁ? ତୁ ତ ବଢିଆ କିନ୍ତୁ କହୁଛୁ ମୟଙ୍କ ଓଡ଼ିଆ ବ୍ଲଗକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କର, କେମିତି ହାପୁଛୁ ନାହିଁ କୁଆଡ଼େ ହାପୁଛୁ ହାପୁଛୁ ଅଫିସ ଗଲେ ରାତିରେ ଆସୁନି ତୁ ତ ଭିଡ଼ିଓ କରିଦେବୁ ରେଡ଼ି କରିଦେବୁ ହାପୁଛୁ ରାତିରେ ଦେବୁ ଏଡିଟିଂ କରିଦେବୁ। ଏଠି ପ୍ରସ୍ତୁତ କଲେଣି ଗଣେଶ ପୂଜା ପାଇଁ ନିଜେ ନିଜେ, ଆମର ସବୁ ବର୍ଷ ହୁଏ ଗଣେଶ ପୂଜା ବଢ଼ିଆ ବାଜାରେ। ହଁ ମାନେ ଘରେ ଗଣେଶ ପୂଜା ହୁଏ ସେଇ ଟେଣ୍ଟରେ ଗଣେଶ ମୂର୍ତ୍ତି ପକେଇଲା ପରେ ବିଶ୍ୱକର୍ମା ପୁଣି ସେଇ ଭେରି ଗୁଡ୍ ଇଭିନିଂ। ବର୍ତ୍ତମାନର ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ସୋନୁ ଏନକୁ ଦେଖ ଫୋନ୍ ଖେଞ୍ଚୁଛି, ତ ଆମେ ବର୍ତ୍ତମାନ ଟିକେ ଯାଉଛୁ ବାବାଙ୍କ ପାଇଁ ଚାଉମିନ୍ ଆଣିବୁ। ଆଉ ଆଜି ଯେହେତୁ ବହୁତ ବୁଧବାରଟା, ଚିକେନ୍ କଷାଟା ମୁଁ ଘରେ କରିବି, ଆଉ ଆମର ଗଣେଶ ପୂଜା ପାଇଁ ପ୍ରିପାରେସନ୍ ହେବ, ବନ୍ଧାବନ୍ଧି ହେବ, ଯାହା ଯାହା କରିବୁ ଆପଣମାନେ ଏଇନେ କଣ୍ଟିନ୍ୟୁଅସ୍ଲି ଆମର ବ୍ଲଗ୍ ଆସିବ, କାରଣ ପୁରା ଘୋଘାଟା ହେବ ଏଥର। ତ ଚାଲନ୍ତୁ ଯିବା ଚିକେନ୍ ଫିକେନ୍ ଆଣିବା ଆଉ। ଚାଲ କ'ଣ ହେଉଛି ଏଠି ସବୁ? ଶୁଣୁ ଗଣେଶ ପୂଜା ପ୍ରିପାରେସନ୍ ତ ବର୍ତ୍ତମାନ ଆମର ଖୋଳାଖୋଳି ଷ୍ଟାର୍ଟ ହେଇଗଲାଣି, ଏଠି ଗଣେଶ ପୂଜା ହେବ। ସୋନୁ କହିବା କ୍ରମେ ଆମେ ଏଥର ଭାବୁଥିଲୁ କରିବୁନି, କିନ୍ତୁ ସୋନୁ ପୁରା ଲାଗି ପଡ଼ିଛି। କି କି ଶସ୍ତା କି ତୁ ତ ମାମା ବର୍ତ୍ତମାନ ବାହାରେ ବସି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଏଇଠି ଆମର ପୂଜା ଆମର ଏଠି ହେବ ବୋଲି ବନ୍ଧାବନ୍ଧି ସବୁ ଚାଲିଛି। ଦେଖିପାରୁଥିବେ ଆଗକୁ ପୁରା ମଜା ମସ୍ତି ହେବାକୁ ଯାଉଛି। ଆମ ଘରୁ ନୂଆ ଗେଷ୍ଟ ଆସିଛନ୍ତି, ମୁଁ କିନ୍ତୁ ଦେଖିଛି ଗେଷ୍ଟ ନୂଆ ଗେଷ୍ଟ ଆମ ଘରକୁ ନୂଆ ଗେଷ୍ଟ ଆସିଛନ୍ତି ନୂଆ ଗେଷ୍ଟ ନୂଆ ଗେଷ୍ଟ ଭାଇ ଗୁଡ୍ ମର୍ଣ୍ଣିଂ, କେତେବେଳେ ଆସିଲ? କାହିଁ ସିଧା ହେଉଛି
ଚାଲ ଘରୁ ଦେ ଭଲ ନେଇକି ମୋର ଭଲ ଅଛି ଅଙ୍କଲ ଆପଣ କାହିଁକି ଏତେ ପଇସା ଖର୍ଚ୍ଚ କରି ବାହାଘର କରୁଥିଲେ କହିଲେ ସେଇ କଥା କହିଲେ ବା ସେ ଲାଷ୍ଟ ସେଇ କଥା କହିଲେ ନୂଆ ବୋହୁ ତମେ ଓଢ଼ଣା ଦିଅ ଦେହ ଜଲ୍ଦି ଭଲ ତତେ ଏଇ ଯୋଉ ପୁରୁଣା ଫିଲ୍ମ ନାଁଟା ମନେ ପଡ଼ିଲା ଚୁଡ଼େଲ ଯୋଉ ବୋହୁ ଯୋଉ ବାଲ୍ମିକି ନେଇକି ଯାଉଥିବ ଭୂତ ହେଇଯାଉଥିବେ ସବୁ ସେଇଭଳିଆ ହଉଛି ଏଇ ସହସ ହେଲାଣି ଆଜି ମାରେ ରହିପାରିବେନି ମତେ ମୋ ଘରୁ ଜିଦି କରି ଆଉ କଣ କିଛି କହ କଣ ଖାଉଛୁ ଭାତ ଚିକେନ ଦେଇଛି ପୁରା ଆଉ କଣ ଭୁଲିନି କାଲି କିଣେଇ ଦେବି ତତେ ହସୁଛେ ବର୍ତ୍ତମାନ ଏଠି ଝୁମୁରି ତେଲିଆ ଖାଉଛନ୍ତି ମୁଁ ଦେଖେଇ ଦେଉଛି ଆମର ଗଣେଶ ପୂଜା ପାଇଁ କ'ଣ ପ୍ରିପେରେସନ ମୁଁ ତ ଟିକେ ସମୟ ପାଇଁ ନଥିଲି ଆଉ କିନ୍ତୁ ବନ୍ଧାବନ୍ଧି ହେଇଗଲାଣି ମୁଁ ଦେଖାଉଛି ସେଟ୍ କାଲିଠୁ ମାନେ ଆଜି ଫେଜ୍ ବାଇ ଫେଜ୍ ହେବ ଆଉ ମୁଁ ଦେଖାଉଛି କ'ଣ କ'ଣ ଚାଲିଛି କାମ ଆଉ କେତେ ସରଣ ଆଉ କିଏ କିଏ ଲାଗି ପଡ଼ୁଛନ୍ତି ହଁ ଇଏ କ'ଣ କେତେ ବାଟ ଗଲା ସବୁ ସୋନୁ କେତେ ବାଟ ଗଲା କ'ଣ କିଛି କହୁନ ଏଡ଼ ନା ଏଡ଼ ନା କେତେ ବାଟ କ'ଣ ଗଲା ଆଚ୍ଛା ଆମର ଭାଇ ବନ୍ଧୁ କୁଟୁମ୍ବ ମାନେ ଏଠି ଅଛନ୍ତି ଦେଖିପାରୁଥିବେ ଇଏ ହେଉଛନ୍ତି ସାଇ ତମ ନାଁଟା ଟିକେ କୁହ ବେହିଆ ସେଠ ଇଏ ଆଦିତ୍ୟ ଇଏ ଗିଟାର ବାଲା ଗିଟାରିଷ୍ଟ ଆଉ କେତେ ବାଟ ଗଲା ଆମର ସଜାସଜି କ'ଣ କେଉଁଠି ହେଲା ଆଚ୍ଛା ସେଟଅପ୍ ରେଡ଼ି ଖାଲି କାଲିକୁ ପାଲ ଫାଲ ଆସିବ ଡେକୋରେସନ୍ ହେବ ଆଉ ତମମାନେ ରେଡ଼ି ତ ଓକେ ତ ଆପଣମାନେ ଦେଖିଲେ କେମିତି ପ୍ରିପେରେସନ୍ କରୁଛନ୍ତି ଆମ ପିଲାମାନେ ଆଉ ବର୍ତ୍ତମାନ ଟାଇମ୍ ହେଲାଣି ରାତି 10:00 ଆଉ ଚାଲନ୍ତୁ ଲଞ୍ଚ ସରି ଡିନର କରିବା ତା'ପରେ ଭିଡ଼ିଓ ଏଣ୍ଡ କରିବା ଆଉ ଆଜି ଡିନରରେ ମୁଁ କହିଥିଲି ସ୍ପେଶାଲ ଟିକେ ଚିକେନ୍ ଅଣାବ ଆଉ ଲିପ୍ତ ନୁହଁ ସେ ଟିକେ କଷିବ ମୁଁ ରାତିରେ ଭାତଟା ଖାଇବି ଦେଖାଉଛି ଏଇଟା ହେଉଛି ଚିକେନ୍ ଚିକେନ୍ଟା ଆଳୁ ଫଳ ପଡ଼ିକି ଝୋଳ କଷା ତ ଅଳ୍ପ ଅଳ୍ପ ଅଛି ତା ଦେହରେ ମସଲା ଲାଗିଛି କିନ୍ତୁ ଝୋଳ ଆଉ ଏଇଟା ଦେଖିପାରୁଥିବେ ଏଇଟା ହେଉଛି କମଳା ଯେଉଁଟାକୁ କାନ୍ଧିଆ କୁହନ୍ତି ଢେଙ୍କାନାଳ ସାଇଡ଼୍ରେ ସେଇଟା ଚକଡ଼ିକି ଖିଆ ହେବ ଚାଲନ୍ତୁ ଆଉ ଲେଟ୍ କାଇଁ କରିବା ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଆଶା କରୁଛି ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଯେଉଁଟାକି ଆପଣମାନେ ଦେଖିକି ଏନ୍ଜୟ କରିବେ ଏଠି ମାମାକୁ ଦେଖନ୍ତୁ ଠିଆ ପଡ଼ିଲା ତ ଯିବା ଚାଲନ୍ତୁ ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି ରହିଲୁ ଜୟ ଜଗନ୍ନାଥ ନମସ୍କାର